बुझ बैगण गचरे हाथ औषध पकई यहाँ भी अच्छी चाष विषय अच्छी देखिए देखिए विभिन्न प्रकार ज्ञान संग्रह करके भल फलटे फल पुरस्कार मिले विहन संरक्षक कथा जो लिखाई जिते गछटा गचर पुणी फूल हम फल हम फल फलटा तुम तो खाइब एवं से विहन विहन कौन मेसीन नहीं गछ तेणु विहन केमी धरवा अनेकर बैगण गछटे है बैगण फूल है फल है से विहन आम सब विहन छाड़ा सब छाड़ा कि गोटे छाड़ा केवल गोटे फल छाड़ा काकुड़ी हो बैगण हो जहाँ छाड़ा ना जो विहनटा छाड़ा ସେଇଟା କେମିତି ବିହନ ହେଇଥିଲା ତାହାକୁ ସିଲେକ୍ସନ୍ କରିବା 10ଟା ହେଇଛି ତା ଭିତରେ କେଉଁଟାକୁ ଆମେ ବିହନ କରିବୁ କେଉଁ ବିହନଟା ଭଲ ହେଇଥିବ ତାକୁ ପାଇଁ ଗୋଟେ କାଟି ଦେବା ହୃଷ୍ଟପୃଷ୍ଟ ହେଇଥିବ ଯେଟା ଫଳ ଭଲ ହେଇଥିବ ସେଇ ଫଳକୁ ଆମେ ବିହନ ହିସାବରେ ରଖିବା କାରଣ କିଏ କହିପାରିବ ଯେ ଭଲ ବିହନଟାକୁ କାହିଁକି ରଖିଲେ ଗଛ ଯେଟା ଫୁକା ହେଇଥିବ କି ପୂଜା ଫୁକା ହେଇଥିବ ତାକୁ ତ ଖାଦ୍ୟ ହେଇପାରିବ ସେଇଟା ରଖିଦେଇଥିଲେ ହେଇଥାନ୍ତା କାହିଁକି ଭଲଟା କାହିଁକି ଗୁଡ୍ ଆଉ ଗୋଟେ ତାଳି ଗଣିତ କହିଲେ ଯେ ଭଲ ବିହନ ରଖିଲେ ସେଇଥିରୁ ଭଲ ବିହନଟା ମିଳିପାରିବ ବୀଜ ପୁଳେ ବୃକ୍ଷ ତେଣୁ ଯେମିତି ଆମେ ବୀଜଟାକୁ ସଂଗ୍ରହ କରିବା ସେଇଭଳିଆ ଆମେ ଫଳ ମଧ୍ୟ ପାଇବା ଭଲ ଫଳକୁ ଯଦି ଆମେ ବିହନଟା ଧରିଯିବା ତାହେଲେ ଆମେ ନିଶ୍ଚିତ ଭାବରେ ଭଲ ଗଛ ପାଇବା ତେଣୁ ସେଥିପାଇଁ ଆମେ ଯେଉଁ ଚାଷ କରିବା ସେଇଥିରେ ଧର ପଡ଼ୁନାହିଁ ୟୁରିଆ ମାରିଦେବା ଗ୍ରୋମର ଟିକେ ମାରିଦେବା ତାହେଲେ ଫଟୋ ଉଠେଇକି ଛାଡ଼ିଲେ ସମସ୍ତେ ଖୁସି ହେବେ ଯେ ଏହା ଗଛଟା ଭଲ ହେଇଛି ଆମେ ସେଇ କଥା କରିବା ନାହିଁ ଯଦି ସେଇଟା କଲେ ତାହେଲେ ଆମେ ନିଜେ ନିଜକୁ ଧୋକା ଦେଲେ କାରଣ ଆମେ ବିଷମୁକ୍ତ କରିବା କଥା କି ବିଷଯୁକ୍ତ କରିଦେବା ଯେତେବେଳେ ସେଥିରେ ପୋକ ଲାଗିବ ତାର ଯେଉଁ ଗଛରେ କିଛି ରୋଗ ଆସିବ ସେତେବେଳେ କ'ଣ କରିବା ବାପା ମାଆକୁ ପଚାରି କିଛି ଗୋଟେ ଔଷଧ ଆଣି ପକାଇଦେବା ପକାଇବା ନାହିଁ ତା ପାଇଁ ବି ବ୍ୟବସ୍ଥା ଅଛି ସେ ଗ୍ରୁପ୍ରେ ଛାଡ଼ିବେ ଲେଖିଦେବେ ଯେ ମୋର ଗଛରେ ଏଇଭଳି ବ୍ୟବସ୍ଥା ଭାଇମାନେ ଆସିବେ ତାର ପ୍ରତିକାର ପାଇଁ ମଧ୍ୟ ଜୈବିକ ଉପାୟ କ'ଣ ଅଛି ତାକୁ କହିଦେବେ ଏବଂ ସାର୍ମାନଙ୍କର ପରାମର୍ଶ ବି ନେଇପାରିବେ ପ୍ରତ୍ୟେକ କ୍ଷେତ୍ରରେ ତଳା ପକାଇଲା ବେଳେ ଫଟୋ ଛାଡ଼ିବେ ଗଛ ଉଠିଲା ବେଳେ ଫଟୋ ଛାଡ଼ିବ ଯେତେବେଳେ ତାର ଫୁଲ ଫଳ ଆସିବ ତା ମଧ୍ୟ ଫଟୋ ଛାଡ଼ିବ ବିହନ ଯାହା ପଡ଼ିବ ତା ମଧ୍ୟ ଏବଂ ସେଇଠୁ ଅମଳ ହେଲେ ତୁମେ ସବୁ ଖାଇବ ତାକୁ ମଧ୍ୟ ଗୋଟେ ପ୍ରଦର୍ଶନୀ ଥରେ କରାଇବା ସ୍କୁଲରେ କାହାର କେମିତି ଫଳ ହେଇଛି ଆମେ ଥରେ ଆଣିକି ଏଠି ପ୍ରଦର୍ଶନୀ କରାଇବା ସେଥିରେ ମଧ୍ୟ ଗୋଟେ ସେଇ ମାନେ ଜୈବିକ ଉପାୟରେ ହେଇଥିବା ଚାଉଳ କି ଆମର ବାଇଗଣ ଭେଣ୍ଡି ଏଇସବୁର ଗୋଟେ ଭୋଜି କରିବା ଭଲ ହେଉଛି ଆମ ତରଫରୁ ମାନେ ସେଇଭଳି ମାନେ ଶୁଦ୍ଧ ଚାଉଳ ଯୋଗାଇଦେବା ଏଠି ଗୋଟେ ଭୋଜି କରିବା ସମସ୍ତେ ମିଳିମିଶିକି ଖାଇବା ମାନେ ବିଷମୁକ୍ତ ଖାଦ୍ୟ ଖାଇବା ତେଣୁ ଯାହାର ମାନେ ବିହନଟା ଭଲ ହେବ ଏବଂ ସଂରକ୍ଷଣ କରିବ କରିକି ନିଜେ ମଧ୍ୟ ରଖିବ ଆଉ କିଛି